ଆପଣଙ୍କ ପରିଚୟଟା ଦେବେ। ଏଟା ବ୍ଲଗ ଅଛି ହଁ ବ୍ଲଗ ଚ୍ୟାନେଲ କେନ୍ଦ୍ରାପଡ଼ା ଟୋକା ରାକା କେଟିଆର ଚ୍ୟାନେଲ। ବର୍ତ୍ତମାନ ପାଇଁ ଆମେ ଚାନ୍ଦ କରିବା ପାଇଁ ଆସିଛୁ। ଭାଇଙ୍କର ଆଜି ହେଉଛି ଏଟା ନୂଆ ଚାନ୍ଦ, ସେଥିପାଇଁ ଭାଇ ଆମର ବହୁତ ଖୁସି ଅଛନ୍ତି। ପ୍ରଥମ ଚାନ୍ଦର ପ୍ରଥମ ଶୁଭେଚ୍ଛା ଆପଣଙ୍କୁ ନିହାତି ଧନ୍ୟବାଦ। ଭାଉଜ ଆପଣଙ୍କର ଯିଏ ଅଛନ୍ତି ସେ ଏକଦମ ହେଉଛନ୍ତି କ'ଣ ନା ଯାହାକୁ ନା ନା ଏକଦମ ସୁଇଟ୍ ଭାଉଜଟି ସେ ପାଇଛନ୍ତି। ସେ ବର୍ତ୍ତମାନ ରଙ୍ଗ ଫଙ୍ଗ ଲଗେଇକି ଆସୁଛନ୍ତି, ଚାନ୍ଦ ପୂଜା ହେବ। ମୁଁ କହିଲି ତାଙ୍କୁ ତୁମେ ରଙ୍ଗରେ ପୁରା ପାଦକୁ ଭିଜେଇ ଦେଇକି ଆସ, ତାହେଲେ ଶୁଣୁନାହାନ୍ତି। ବର୍ତ୍ତମାନ ପାଇଁ ସେ ରଙ୍ଗ ଟିକେ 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 ତାକୁ ମେକଅପ୍ କରୁଛନ୍ତି। ବର୍ତ୍ତମାନ ସେ ଆସିଗଲେ ବିଜୟ ମ୍ୟାଡ଼ାମ ଆସ। କ'ଣ ଆପଣଙ୍କୁ କେମିତି କ'ଣ ଲାଗୁଛି? ହଁ ମତେ ବହୁତ ମାନେ ମତେ ନୂଆ ଏକ୍ସପିରିଏନ୍ସ ନେବାକୁ ବହୁତ ମଜା ଲାଗୁଛି। ଆଚ୍ଛା, ଦର୍ଶକ ମାନଙ୍କ ଲାଗି କିଛି ଶୁଭେଚ୍ଛା? ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କିଏ କରିବ? ନା ଆପଣ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରନ୍ତୁନି। ଆଚ୍ଛା ହଁ।